କାଶ୍ମୀରର ପେହେଲଗାମ ଆତଙ୍କବାଦୀ ଘଟଣା ପରେ ମୋଦି ସିଧା ବ୍ୟାକ୍ କଲେ ବିହାରକୁ। ଏପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀର ଯାଇନାହାନ୍ତି, ବିହାରକୁ ଗଲେ। ସେଠି ହଜାର ହଜାର ଲୋକଙ୍କ ଆଗରେ ଏଭଳି ଡାଇଲଗ ମାରିଲେ, ଇଂଲିଶରେ ବି କହିଥିଲେ, "अब आतंकियों की आकाओं की कमर तोड़ेंगे।" ଅର୍ଥାତ୍ ଆତଙ୍କବାଦୀଙ୍କର ଯିଏ ଆକା, ବାଡେଇକିରି ତାଙ୍କ ଅଣ୍ଟା ଭାଙ୍ଗିଦେବେ। ଅଣ୍ଟା ଭାଙ୍ଗିଲା କି ଅଣ୍ଟା ସଳଖ କଲା ଆତଙ୍କବାଦୀ ରାଷ୍ଟ୍ର ପାକିସ୍ତାନ, ଲୋକ ତ୍ରିରାଷ୍ଟ୍ରୀୟ କ୍ରିକେଟ ମ୍ୟାଚରେ ଦେଖିଲେ। ଆପଣ କ୍ରିକେଟ କରନ୍ତୁ, ଆପଣ ଲାଭ ପାଆନ୍ତୁ, ଆପଣ ବାହାନା ଦେଖାନ୍ତୁ ଯେ କ୍ରିକେଟ ଗୋଟେ ଖେଳ, cricket is a sports, sports ଗୋଟେ ବନ୍ଧୁତ୍ୱ, ଆପଣ ବାହାନା ଦେଖାନ୍ତୁ, କିନ୍ତୁ ତାକୁ ଆଣିକି ଦେଶପ୍ରେମ ସହିତ ଯୋଡ଼ିବା ଏକ ଅପରାଧ ନିଶ୍ଚିତ ଭାବରେ। ଏମାନେ ଲୋକଙ୍କୁ କଣ ଭାବୁଛନ୍ତି? ଲୋକଙ୍କୁ ବୋକା ଭାବୁଛନ୍ତି? ଲୋକଙ୍କୁ ଭକୁଆ ଭାବୁଛନ୍ତି? ଯେତେବେଳେ ଯାହା ଚାହିଁବେ, ଯେତେବେଳେ ଯେମିତି କହିବେ ଡାଇଲଗ ମାରିବେ, ଆଉ ତା ସହିତ ରାଷ୍ଟ୍ର ପ୍ରେମର ଇଞ୍ଜେକ୍ସନଟା କେଞ୍ଚି ହେଇଯିବ। ସବୁଠାରୁ ଅଧିକା ରାଷ୍ଟ୍ରବାଦୀ, ରାଷ୍ଟ୍ର ପ୍ରେମୀ, ରାଷ୍ଟ୍ରର ବାର୍ତ୍ତାବହ, ରାଷ୍ଟ୍ର ପାଇଁ, राष्ट्र के लिए, राष्ट्र का बेटा, ଯାହା ଆପଣ କହିପାରିବେ, ସବୁତକ ହଉଛି ଫୁଲ ବ୍ରାଣ୍ଡର। ଯିଏ ବ୍ୟବସ୍ଥାକୁ ଏବଂ ଆଙ୍କୁ ପ୍ରଶ୍ନ କଲା, ସିଏ ହଉଛି ରାଷ୍ଟ୍ରଦ୍ରୋହୀ, ସିଏ ହଉଛି ଆତଙ୍କବାଦୀ, ସିଏ ହଉଛି ପାକିସ୍ତାନ। ତମେ ପାକିସ୍ତାନ ପଳାଅ, ତମେ ପାକିସ୍ତାନ ପଳାଅ। ଏ ଦେଶରେ ଏପର୍ଯ୍ୟନ୍ତ ଆତଙ୍କବାଦୀ, ପେହେଲଗାମ ଆତଙ୍କବାଦୀ ଘଟଣାର ଲୁହ ଶୁଖିନି, ସେ ରକ୍ତ ଶୁଖିନି, ସେ ଜୁଇ ଶୀତଳ ହେଇନି। ସେ ଲୁହ, ସେ ରକ୍ତ, ସେ ଜୁଇ ଏପର୍ଯ୍ୟନ୍ତ ଦାଉ ଦାଉ ହେଇକି ଜଳୁଛି। ମୋଦିଙ୍କ ଦେହରେ 2 ଦିନ ପାଇଁ रग रग में सिंदूर, ତାଙ୍କ ରକ୍ତ ରକ୍ତରେ ସିନ୍ଦୁର ଦୌଡୁଥିଲା। ସେ ସିନ୍ଦୁର କୋଉଠି ପହଞ୍ଚିଲା? ସେ ସିନ୍ଦୁରର ଅର୍ଥ କଣ ଥିଲା? ଲୋକଙ୍କୁ ଏଭଳି ଭକୁଆ ବନେଇବାର ଉଦ୍ଦେଶ୍ୟ କଣ?